ମୋ ଘର ଆଗରେ ବି ଏମିତି ଗାଡ଼ି ଯାଇଥାନ୍ତେ କେତେ ସୁନ୍ଦର ଲାଗିବ। ଆଉ ମୋତେ ଲାଗୁଛି ମୁଁ ଗୋଟେ ରୁମ୍ରେ ରହୁଛି ଆଉ ରୁମ୍ରୁ ବାହାରିଲା ବେଳକୁ ଲୋକକୁ ଲାଗୁଛି ଗୋଟେ ବଡ଼ ଲୋକଟେ ବାହାରିଲା ବୋଲି ରହୁଛି କିନ୍ତୁ କାଳ ଆଜବେଷ୍ଟ ରୁମ୍ରେ ସେ ବି ଗୋଟେ ଘର ଚଳିବ। ଆସିଗଲି ପୁଣି ଗୋଟେ ନୂଆ ଜାଗାରେ ନୂଆ ସ୍ମୃତି ନୂଆ ଇଏ। ମୁଁ ବ୍ଲଗର ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ହେଇଥିବେ। ପୁଣି ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଯେଉଁମାନଙ୍କୁ ବି ଲାଗୁଛି ନା ସାଙ୍ଗମାନେ ବି ତୁ ସେ ଚ୍ୟାନେଲ୍ରେ ଭିଡ଼ିଓ ନ ପକେଇକି ଏ ଚ୍ୟାନେଲ୍ରେ କ'ଣ ପାଇଁ ଭିଡ଼ିଓ ପକାଉଛି, ଭାଇ ସେ ଚ୍ୟାନେଲ୍ ହେଉଛି 4 ବର୍ଷ 5 ବର୍ଷର ଚ୍ୟାନେଲ୍। ଆଉ ସେ ଟାଇମ୍ରେ ମୁଁ ଯଦି ଜାଣିଥାନ୍ତି ନା ଭାଇ ବ୍ଲଗିଂ ଗୋଟେ ପ୍ରକାର ଗୋଟେ ଜିନିଷ ବୋଲି, ଭାଇ ଆଜି ମୋ ଚ୍ୟାନେଲ୍ରେ ବୋଧେ ମିଲିୟନ୍ ଭ୍ୟୁ ହେଇଥାନ୍ତା, ବୋଧେ ମିଲିୟନ୍ ସବସ୍କ୍ରାଇବର୍ ନା। ଆଉ ଭାଇ ମୁଁ ବି ଜାଣିନି କି ସେ ଚ୍ୟାନେଲ୍ ସେ ଗୋଟେ ଚ୍ୟାନେଲ୍ ବୋଲି, ୟୁଟ୍ୟୁବ୍ ଗୋଟେ କାମ ବୋଲି ଏମିତି ଖୋଲି ଦେଇଥିଲି, 2ଟା ଭିଡ଼ିଓ ପକାଇ ଦେଇଥିଲି ହେଲା। ଦେଖ ଏଇଟା ହେଉଛି ମୋ ଚ୍ୟାନେଲ୍। ଏ ଚ୍ୟାନେଲ୍ରୁ ଦେଖ ମୁଁ ଓଲ୍ଡ ଭିଡ଼ିଓସ୍କୁ ଯାଉଛି, ଦେଖ କେତେ ବର୍ଷର ଅଛି, 5-6 ବର୍ଷର ଭିଡ଼ିଓ ଅଛି। ତା ଭିତରେ ଚେକ୍ କର, ଆଉ ଗୋଟେ ଚେକ୍ କର ଏଠି ମାନେ ମୁଁ ଭିଡ଼ିଓ ପକାଇଥିଲି କେଉଁ ଟାଇମ୍ରେ। ମୋର ଏଇଟା ଗୋଟେ ବ୍ଲଗ୍ ଥିଲା ଭାଇ, ମୁଁ ହାତରେ ଏତେ ଧ୍ୟାନ ଦେଉନଥିଲି ଯେ ସେଇଟା ମୋତେ ଧ୍ୟାନ ଦେତେ ନା ତମ ଭାଇ ଆଜି କେଉଁଠି ହେଇଥାନ୍ତା। ଛାଡ଼, ଆଉ ଏଇ ଚ୍ୟାନେଲ୍ରେ ପୁଣି ଆଉ ଗୋଟେ ଶୁରୁଆତ କରିବା, ନୂଆ ଜର୍ଣ୍ଣି ନୂଆ ଷ୍ଟାଇଲ୍ରେ। ଦେଖାଯାଉ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ମୋର। ଯଦି ଭଲ ଲାଗେ ଭିଡ଼ିଓରେ ଗୋଟେ ସୁନ୍ଦର ଭାବରେ ଗୋଟେ କମେଣ୍ଟଟେ କରିବେ, ଆଉ ଲାଇକ୍ ସବସ୍କ୍ରାଇବର୍ ତ ଭାଇ ବିଲକୁଲ କରିବ ହେଲା, କରିବ। ଏମିତି ତ ମାର ଦେହ ଭଲ ନାହିଁ, ସକାଳୁ ମେଡ଼ିସିନ୍ ପାଇଁ ଯାଇଥିଲି, ମେଡ଼ିସିନ୍ ଆଣିଲି। ଆଉ ମେଡ଼ିସିନ୍ ଆଣି ସାରିଲା ପରେ ଖାଇଲି, ଏଇଟା କାନର ତୁଳି ବି ଲାଗିଛି, କାନଟି ଭାଜରେ ବଥା ହେଇଯାଇଛି ହେଲା, କାନ ଟିକେ ଭାଜରେ ବଥା ହେଇଯାଇଛି, ସେ ଯେଉଁ ପାଣି ଧରେନି କାନରେ ସେମିତି ହେଇଯାଇଛି। ଆଉ ସେଥିପାଇଁ ମେଡ଼ିସିନ୍ ଆଣିଥିଲି। ଆଉ ଭାଇ ବାଙ୍ଗଲୋର ତ ଯେଉଁ ଭାଇ ବିଶ୍ୱାସ କରିବନି, ଯେଉଁ ମେଡ଼ିସିନ୍ ବାଙ୍ଗଲୋରରେ ଯେଉଁ ଖାଇବାକୁ ଯେଉଁ ପଡ଼ୁଛି ଆମକୁ କିନ୍ତୁ ଭଲ ହେଉନି। କିନ୍ତୁ ଗାଁରେ ଯାଇକି ବନ ଦୋକାନରୁ ଗୋଟେ ମେଡ଼ିସିନ୍ ନେଇ ଖାଇଦେବ, କାନ ପୁରା ରେଡ଼ି ହେଲା। ଆମେ ଯେଉଁଠି ମେଡ଼ିସିନ୍ ଆଣିବୁ ସେ ତାଙ୍କ ଦୋକାନ ନାଁ ହେଉଛି ବନ ଦୋକାନ ହେଲା, ବହୁତ ଭଲ। ଆଉ ତମ ଭାଇର ଘରଟା କେଉଁଠି ଜାଣିଛ ତ, ଆଉ ଧାମନଗର ନୂଆପଡ଼ା। ଭାଇ ନୂଆପଡ଼ାରେ ଆସି ବନ ଦୋକାନରୁ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିଯିବ। ଆଉ ଏଇ କଥା ଟିକେ ହାତଟା ବଥା ହେଇଯାଉଛି, କେବେ ନୂଆ ଷ୍ଟାର୍ଟ କରିଛି ତ ହାତ ବଥା ହେଇଯାଉଛି ଟିକେ ରୁହ। ହଁ ଆସିଗଲି ପୁଣି ଥର। ଭାଇମାନେ ଗୋଟେ କଥା କହୁଛି, ଏଠି ଯେଉଁ ବସି ଭିଡ଼ିଓ ବନେଇବାର ଯେଉଁ ମଜା ଅଛି ନା କେଉଁଠି ନାହିଁ। କାହିଁକି ଏଠି ବସି ଭିଡ଼ିଓ ବନେଇବାକୁ ଯେଉଁ ମଜା ହେଲେ ଏଇଟା ଆମ ପାଳ କିଆରି ଭଳିଆ ଲାଗୁଛି। ମାନେ ଦେଖ ଗଛ ବୃଛ, ଏପଟେ ଦେଖ କେତେ ସୁନ୍ଦର ଦେଖାଯାଉଛି, ଗାଁ ଭଳିଆ ଭିୟୁଟା ଲାଗୁଛି ନା, ସୁନ୍ଦର ଭିୟୁ ଲାଗୁଛି। ଆଉ ଭାଇ ସାହେବ, ଆଉ ଏଇ ଜାଗାରେ ବସି ଭିଡ଼ିଓ ବନେଇବି ତ କେଉଁ ଜାଗାରେ ବସି ଭିଡ଼ିଓ ବନେଇବି। ଚାଲନ୍ତୁ ପୁଣି ଆସିଯିବା ସେମ୍ ଟପିକ୍ରେ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ସାଙ୍ଗମାନେ ଭିଡ଼ିଓ କେମିତି ବନେଇଲେ ଭଲ ଲାଗେ, ଯେଉଁମାନେ ମୁଁ ବଡ଼ ୟୁଟ୍ୟୁବର ବି ଯଦି ସପୋଜ୍ କାହିଁ ଭାଇ ଯଦି ଦେଖିପାର ତାହେଲେ ଟିକେ ଖଣ୍ଡେ ମୋ କମେଣ୍ଟ ବକ୍ସରେ କହିଦେବ ଯେ ଭିଡ଼ିଓ କେମିତି ସୁଟ୍ କରନ୍ତି। ଯଦି ମୁଁ ଭିଡ଼ିଓ ସୁଟ୍ କରି ଭଲ କିନା ଶିଖିଗଲି, ମାନେ ରାତାରାତି ଭାଇରାଲ ଆସିବ ଏମିତି ଦେଖିବା। ଆଉ ହଁ, ଆଉ ଗୋଟେ କଥା, କେଉଁମାନେ ବାଙ୍ଗଲୋରରେ ରହୁଛ ନିଶ୍ଚିତ ଭାବରେ ଯଦି ବାଙ୍ଗଲୋର ପିଲା ଯଦି ମୋ ଭିଡ଼ିଓଟାକୁ ଯଦି ଦେଖୁଛନ୍ତି ତାହେଲେ ଭାଇ ମୁଁ ତ ରହୁଛି ଭାଇ ବାଙ୍ଗଲୋରରେ ଗୋଟେ ବଢ଼ିଆ ଜାଗା କମନଲି। ଆପଣମାନେ କେଉଁଠି ରହୁଛନ୍ତି ଟିକେ କମେଣ୍ଟ କରିବେ ବାଙ୍ଗଲୋରରେ, ଓଡ଼ିଆ ପିଲା ଯେଉଁମାନେ ବି ଅଛନ୍ତି। ଆଉ କ'ଣ କହିବି ଭାଇ, କିଛି କଥା ମିଳୁନି, ଆଲ ତାଲ ବାଲ ବୁଝା ପଡ଼ୁନି କ'ଣ କହୁଛି। କ୍ୟାମେରା ସାମ୍ନାକୁ ପଳେଇ ଆସିଲା ଗାଁଠି ଫାଟି ଯାଉଛି। ଭାଇ ବ୍ଲଗିଂ ଭିଡ଼ିଓ କରିବା ଏତେ ଆଶା ନୁହଁ ହେଲା। ଏ ଟପିକ୍ ଉପରେ ବି କଥା ହେବି ଆଉ ଟିକେ ପରେ। ଆଉ ହଁ, ଭାଇର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ସପୋର୍ଟ କରିବ ତୁମେମାନେ। ଜୟ ଜଗନ୍ନାଥ, ରହିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟା ବ୍ଲଗିଂ କରିବା ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ, ଲଭ୍ ୟୁ ଅଲ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ରେ ଟିକେ ହାଲକାଇକି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, କାହିଁକିନା ମୋର ଭିଡ଼ିଓ ସର୍ବପ୍ରଥମେ ତମମାନଙ୍କ କତିକି ପହଞ୍ଚିବ। କାହିଁକିନା ମୁଁ ଫେମସ୍ ହୁଏ ବା ନ ହୁଏ ପହଞ୍ଚିବା ନିହାତି ଦରକାର, ବୁଝିପାରୁଛ? ତାହେଲେ ମୋ ଭିଡ଼ିଓ ଦେଖିବ ତମମାନେ। ବାଏ, ଜୟ ଜଗନ୍ନାଥ।